ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆଜି ବନେଇବା ଇଟଲି ସହିତ ଚଟନି। ସେଥିପାଇଁ ମୁଁ ନେଇଛି ଟମାଟୋ, ପିଆଜ, ବିରି ଡାଲି, ସୋଲା ଡାଲି, ଶୁଖିଲା ଲଙ୍କା, ଭୃସଙ୍ଗା ପତ୍ର। ସାଙ୍ଗମାନେ, ସବୁବେଳେ ସର୍ଟ ଭିଡ଼ିଓ ମୁଁ ପକାଉଛି, ଆପଣମାନଙ୍କର କିଛି ଡାଉଟ୍ ରହିଯାଉଛି। ସେଥିପାଇଁ ଆଜି ମୁଁ ଲଙ୍ଗ୍ ଭିଡ଼ିଓରେ ପ୍ରପରଲି କେମିତି ସାଉଥ୍ ଇଣ୍ଡିଆନ୍ ଚଟନି ବନା ହେଉଛି, ତାକୁ ମୁଁ ଦେଖେଇବି। ଏବେ ଆମେ ଟମାଟୋ ଚଟଣି ରେଡ଼ି କରିବା ପାଇଁ ଟମାଟୋ କିଛି କାଟି ନେବା, ପିଆଜକୁ କିଛି କାଟି ନେବା। କାଟି ନେଇ ସାରିଲା ପରେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେବା। କଡ଼େଇରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ସେଥିରେ ଦେଇଦେବା କିଛି ଶୁଖିଲା ଲଙ୍କା, ତାପରେ ସୋଲା ଡାଲି, ତାପରେ ବିରି ଡାଲି। ବିରି ଡାଲି ଆଉ ସୋଲା ଡାଲିକୁ ବେଶୀ ରେଡ୍ କରିବେ ନାହିଁ, ବ୍ରାଉନ୍ କରି ଛାଡ଼ିଦେବେ। ତାପରେ ଦେଇଦେବା ପିଆଜ। ପିଆଜକୁ ବେଶୀ ଭାଜିବେ ନାହିଁ, ଟିକେ ବ୍ରାଉନ୍ ହେବା ପରେ ଟମାଟୋ ଦେବା। ଟମାଟୋକୁ ଅଧା ଜାରିବା ପରେ ତାକୁ ଆମେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସକାଳେ ଚାଉଳ ଭିଜେଇ ଦେଇଥିଲି। ଚାଉଳ ଯେତିକି ନେବେ, ବିରି ତାର ଅଧା ନେବେ। ରାତିରେ ମୁଁ ଗ୍ରାଇଣ୍ଡର କରି ରଖିନେଇଥିଲି। ସକାଳେ ମୋର ବେଟର କେମିତି ଫୁଲିଛି ଦେଖନ୍ତୁ। ଏବେ ମୁଁ ସ୍ୱାଦ ଅନୁସାରେ ସେଥିରେ ଲୁଣ ପକେଇ ଗୋଳେଇଲି। ତାପରେ ଗ୍ୟାସ୍ ଅନ୍ କରି ହାଣ୍ଡିରେ ପାଣି ଦେଇ ବସେଇ ଦେବା। ଛାଞ୍ଚରେ ତେଲ ଟିକେ ଦେଇ ବେଟରକୁ ଦେବା। ପାଣି ଗରମ ହେଲା ପରେ ଇଟଲି ଛାଞ୍ଚରେ ବେଟର ଦେଇଥିବା ତାକୁ ଆମେ ବସେଇଦେବା। ତାପରେ ଆମେ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ସାଙ୍ଗମାନେ, ଜରା ହେଇଥିବା ଟମାଟୋ ସହିତ କିଛି ଆମେ ପାଣି ଦେଇକି ଗ୍ରାଇଣ୍ଡର ଜାରରେ ଆମେ ଗ୍ରାଇଣ୍ଡ କରିନେବା। ସବୁ ଟମାଟୋକୁ ଆମେ ଗ୍ରାଇଣ୍ଡର କରି ରଖିନେଲେ। ଏବେ ଚାଲନ୍ତୁ ଦେଖିବା ଆମ ଇଟଲି ରେଡ଼ି ହେଇଛି କି ନାହିଁ। ଦେଖନ୍ତୁ, ଆମ ଇଟଲି ରେଡ଼ି ହେଇସାରିଛି। ଟମାଟୋ ଚଟଣି ରେଡ଼ି କରିବା ପାଇଁ ଆମେ କଡ଼େଇ ବସେଇ ନେଇ ସେଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଟିକେ ସୋରିଷ ଦେବା। ସୋରିଷ ଫୁଟିଲା ପରେ ଆମେ ସେଥିରେ କିଛି ଭୃସଙ୍ଗା ପତ୍ର ଦେଇଦେବା। ଭୃସଙ୍ଗା ପତ୍ରକୁ ଦେଇ ସାରିଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ସେ ଭଲସେ ଫୁଟି ସାରିଲା ପରେ ଆମେ ଏବେ ରେଡ଼ି ହେଇଗଲା ଆମର ଟମାଟୋ ଚଟଣି। ଏବେ ଆସନ୍ତୁ ଦେଖିବା, ଆମର ଇଟଲି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମ ଇଟଲି କେମିତି ଭାବରେ ସଫ୍ଟ ହୋଇଛି। ଏମିତି ଭାବରେ ଆପଣଙ୍କର ସଫ୍ଟ ହେବ ଯେମିତି। ସାଙ୍ଗମାନେ, ଏବେ ଆସନ୍ତୁ ବନେଇବା ନଡ଼ିଆ ଚଟଣି। ସେଥିପାଇଁ ମୁଁ ନେଇଛି ନଡ଼ିଆ, ଭୃସଙ୍ଗା ପତ୍ର, ପିଆଜ, କିଛି ରସୁଣ କୋଲା, କିଛି କଞ୍ଚା ଲଙ୍କା। ତାପରେ ମୁଁ ନଡ଼ିଆକୁ କୋରି ଦେଉଛି। କୋରି ସାରିଲା ପରେ ମୁଁ ସବୁ ମିଶେଇକି ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଏବେ ବନେଇବା ଆମେ ନଡ଼ିଆ ଚଟଣି। ସେଥିପାଇଁ ଆମେ କଡ଼େଇ ବସେଇ ନେବା। କଡ଼େଇରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ସୋରିଷ କିଛି ଦେବା। ସୋରିଷ ଫୁଟିଲା ପରେ ଆମେ ସେଥିରେ ଭୃସଙ୍ଗା ପତ୍ର ଦେବା। ଭୃସଙ୍ଗା ପତ୍ର ଦେଇ ସାରିଲା ପରେ ଆମେ ନଡ଼ିଆ ଚଟଣି ଯୋଉ ବନେଇଥିବା, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଛୁଙ୍କକୁ କିଛି ସମୟ ଥଣ୍ଡା କରିକି ଆମେ ନଡ଼ିଆ ଚଟଣିରେ ଗୋଳେଇ ନେବା। ଏବେ ରେଡି ହେଇଗଲା ଗରମା ଗରମ ଇଟଲି ଚଟଣି। ଆସନ୍ତୁ ନା। ବଢିଆ ଲାଗୁଛି ମା। ଏମିତି ନୂଆ ନୂଆ ରେସିପି ଆଗକୁ ଆସିପାରେ, ସେଥିପାଇଁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ କ୍ଲିକ୍ କରିବେ। ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଧନ୍ୟବାଦ।